ଏବଂ ସମ୍ପାଦକର ମତଟାକୁ ମୁଁ ସବୁବେଳେ ସମ୍ମାନ ଦିଏ ଯେଉଁ କାଗଜର ହଉ, ଏବଂ ସିଏ ଓଡ଼ିଶାର ସର୍ବାଧିକ ପ୍ରସାରିତ ସମ୍ବାଦପତ୍ର ଗଣମାଧ୍ୟମ, ଏଇଟା ତ କିଏ ଅସ୍ୱୀକାର କରିପାରିବେନି। ସିଏ ସମ୍ପାଦକ ଭାବରେ ମତ ଦେଇଛନ୍ତି, ସିଏ ବିଜୁ ଜନତା ଦଳ ବିଧାୟକ ମଧ୍ୟ, ସେ ଲେଖାରେ ମୁଁ ଏତିକି ନିଶ୍ଚିନ୍ତ ଯେ ସିଏ ସରକାରଙ୍କ କାର୍ଯ୍ୟକଳାପରେ ଫଙ୍କସନ୍ ଅଫ୍ ଦି ଗଭର୍ଣ୍ଣମେଣ୍ଟରେ ସିଏ ସନ୍ତୁଷ୍ଟ ନାହାନ୍ତି, ଏବଂ କେଉଁଥିରେ ସେ ଅସନ୍ତୁଷ୍ଟ ଅଛନ୍ତି ସେ ମଧ୍ୟ ପ୍ରକାଶ କରିଛନ୍ତି। ଏପରିକି ପାର୍ଟି ମଣିପୁର ଘଟଣାରେ ଯେଉଁ ଷ୍ଟାଣ୍ଡ ମଧ୍ୟ ପାର୍ଲାମେଣ୍ଟରେ ନେଲା, କହିଲା ହୁଏତ ଭୋଟ୍ର ସରକାରଙ୍କ ସପକ୍ଷରେ ଦେଇପାରନ୍ତି ବିଜେପି, କାରଣ ବିରୋଧରେ ଭୋଟ୍ ଦେବାର କୌଣସି କାରଣ ନାହିଁ, ମାନେ ଅନ୍ୟଥା ସପକ୍ଷରେ ଭୋଟ୍ ନ ଦେଇପାର ଯଥେଷ୍ଟ ଯୁକ୍ତି ଅଛି। କିନ୍ତୁ ମଣିପୁର ଘଟଣାଟା ଗୋଟେ ଅତ୍ୟନ୍ତ ଭୟାନକ ଘଟଣା, ଏହା ତ ଦର୍ଶେଇବା କଥା, ତାକୁ କାହିଁ ଦର୍ଶାଗଲାନି, ଏଇ କଥା ସେ ଲେଖୁଛନ୍ତି। ମୁଁ ଭାବୁଛି ତାଙ୍କର ସରକାରଙ୍କର ଫଙ୍କସନିଂରେ ସେ ସନ୍ତୁଷ୍ଟ ନାହାନ୍ତି ନିଶ୍ଚିତ ଭାବରେ, ଏବଂ ଏ କଥା କିଏ ତାଙ୍କୁ ପ୍ରଶ୍ନ କରିବ? ଆମେ ଜଣେ ସାଧାରଣ ପାଠକ ଭାବରେ ଆମେ ଗୋଟେ ଜିନିଷ ଯେତେବେଳେ ସମ୍ପାଦକଙ୍କର ଲେଖା ବାହାରିଲା, ଆମେ ଦେଖିବୁ ତା ଦେହରେ କ'ଣ ଭୁଲ ଅଛି, କିଛି ଭୁଲ ଅଛି କି ଭୁଲ ଭିତରେ ଗୋଟା କହିପାରନ୍ତି 50% ରିଜର୍ଭେସନ୍ କଥା ସିଏ ଯେଉଁ କହିଲେ 50% ବିଜୁ ଜନତା ଦଳ ସବୁବେଳେ 33% ରିଜର୍ଭେସନ୍ କଥା କହିଛି, ମାନେ ଜାତୀୟ ସ୍ତରରେ ଲୋକସଭା ବିଧାନସଭାରେ, କିନ୍ତୁ ଆଉ କ'ଣ ଭୁଲ ଅଛି ତାକୁ ଦର୍ଶାଇବାକୁ ହେଲେ କିଏ ଦର୍ଶାଇ ପାରିବ? ଯେଉଁଟା ଏକ ଦଳ ବା ସରକାରର କିଛି ସମାଲୋଚନା ହେଉଛି, ମୁଁ ହେଉଛି ବିଜୁ ଜନତା ଦଳ ଯେହେତୁ ସେ ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ଲେଜିସ୍ଲେଟିଭ୍ ପାର୍ଟି ତରଫରୁ ତାଙ୍କ ସେକ୍ରେଟେରୀ ନେତାଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରଶ୍ନ କରିପାରିବେ, ପ୍ରଶ୍ନ କରନ୍ତୁ, କଲେ ତ ଆମେ ଜାଣିବୁ ନା, କାରଣ ତାଙ୍କ ଲେଖାରେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସେ କେଉଁଠି ମଧ୍ୟ ଚ୍ୟାଲେଞ୍ଜ କରୁନାହାନ୍ତି। ତେଣୁ ତାଙ୍କ କଥାର ଯେଉଁ ଫଙ୍କସନିଂ ନେଇକି ଯେଉଁ ବିଶେଷ ଭାବରେ ଏ ଯେଉଁ 5G ନେଇକି ଯେଉଁ କାର୍ଯ୍ୟ ହେଉଛି, ଏ ପ୍ରଦୀପ କଥା ନେଇକି ଯାହା ହେଲା, ଏଇ ଫଙ୍କସନିଂରେ ଯେଭଳି ଭାବରେ ସରକାର ନିଜକୁ ମ୍ୟାନେଜ୍ କରୁଛନ୍ତି ସେଥିରେ ସନ୍ତୁଷ୍ଟ ନୁହନ୍ତି, ସେଥିରେ ପଇସା ଖର୍ଚ୍ଚ ଆମକୁ ଡିଙ୍କି ଭୋଗ କଥା ଆସୁଛି। ତେଣୁ ସେଇଟା ତାଙ୍କର ଆପଣ ଗୋଟେ ସମ୍ପାଦକଙ୍କର ଏଇ କଲମଟାକୁ ଆମେ କଣ୍ଡେମ୍ କରିବାର କୌଣସି କାରଣ ନାହିଁ, ଭବିଷ୍ୟତ କଣ୍ଡେମ୍ ସେ ଗୋଟେ ଏଡିଟୋରିଆଲ ଗୋଟେ ସମ୍ପାଦକୀୟ ଅଫ୍ ଏ ରାଜ୍ୟ ସାର୍କୁଲେଟେଡ୍ ଡେଲି, ସେ ଲୋକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ଲେଖିଛନ୍ତି କି? ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଯଦି ଲେଖିବେ ତାହା ଆମେ କଣ୍ଡେମ୍ କରିବୁ କିଛି ନାହିଁ। ସାର୍, ଯେଉଁ ସଚିବଙ୍କ ଉପରେ କାଳିମେଳ ଘଟଣାକୁ ସରକାର ଦଳର ଲୋକମାନେ ଏତେ ବିରୋଧ କଲେ, କିନ୍ତୁ ଜଣେ ବିଧାୟକ ଅଣ୍ଡାମେଡ଼ କୌଣସି ପ୍ରତିକ୍ରିୟା? ମୁଁ ତ କହିଥିଲି ସେଦିନ ବି କହିଥିଲି, ମୁଁ କହିଲି ଯେକୌଣସି ଏଇ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିବା କଥା, ଯଦି ନ କରୁଛି ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଯେହେତୁ ଭିଡ଼ିଓ ଚିତ୍ର ଅଛି, ସିଏ ମଧ୍ୟ ଏଫ୍ଆଇଆର୍ କରିବା କଥା, ଏତଲା ଦେବା କଥା, ଏବଂ ଏତଲା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ସିଏ କୋର୍ଟକୁ ଯିବା କଥା, କୋର୍ଟ ଡାଇରେକ୍ସନ୍ ଦେବ ଯେ କେସ୍ କର। ତାହେଲେ ଏଇଭଳି ଘଟଣାରେ ଅନ୍ୟ ମାମଲାରେ କେସ୍ ହେଇଛି, ଏଠି କେମିତି କେସ୍ ନ ହେବ ହେଇବ? କିନ୍ତୁ ଏଇଟା ତ ପ୍ରଦୀପ ପାଣିଗ୍ରାହୀ ଗୋଟେ ଏଫ୍ଆଇଆର୍ ଦାୟର କରିବେ ନା ନାହିଁ? ପୋଲିସ ସୋମଟ ଯଦି ନ କଲା, ପୋଲିସ ଥିଲା, ପୋଲିସ ଯଦି ନ କଲା ଇଏ ଗୋଟେ ଏତଲା ଦେଇପାରିବେ? ସେ କିନ୍ତୁ ବର୍ତ୍ତମାନ ତା ନିଜେ ଏତଲା ଦେଉନାହାନ୍ତି, ମୁଁ ତା ବି ବୁଝିପାରୁନି କାରଣ ଏକ୍ଜାକ୍ଟଲି। ସେ ଆଗରୁ ମଧ୍ୟ ଲେଖିଥିଲେ 300 କୋଟି ଟଙ୍କା ହେଇଛି, ସେ କହୁଛି ବର୍ତ୍ତମାନ ତାକୁ ଟପି ଗଲାଣି, ଚନ୍ଦ୍ରାନ୍ତିରେ 600 କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଏଇ କେତେ ପଇସା ଖର୍ଚ୍ଚ ହେଇଛି ବଡ଼ କଥା ନୁହେଁ, ତାର ଗୋଟେ ଏକ୍ସପ୍ଲେନେସନ୍ ମୁଁ ସେତେବେଳେ ଯେଦିନ ବି କହିଥିଲି ସରକାର ଗୋଟେ ଉତ୍ତର ଦେବା ଉଚିତ ନା, ପ୍ରକୃତରେ ଏଇ ଖର୍ଚ୍ଚ ହେଉନି, ଏହା ଖର୍ଚ୍ଚ ହେଉଛି, ତା ସହିତ ଉତ୍ତର ଆମେ ପାଉନୁ ନା। ତେଣୁ ଆମେ ସାଧାରଣ ଲୋକ ଭାବରେ କ'ଣ ବୁଝିବୁ? ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଉଠୁଛି ସେଗୁଡ଼ିକ ଯଦି ଜନସ୍ୱାର୍ଥ ବିରୋଧୀ ପ୍ରସଙ୍ଗଗୁଡ଼ିକ ହେଇଥାନ୍ତା ତାହେଲେ ଲୋକ ତାଙ୍କୁ କଣ୍ଡେମ୍ କରିବେ କାରଣ କରିବେ, ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ହେଇପାରେ, ଯେମିତି ପଚାରୁଛନ୍ତି ବ୍ଲାକମେଲିଂ ହେଇପାରେ କ'ଣ ହେଇପାରେ, ସେଗୁଡ଼ା ତାଙ୍କ ନିଜର ବ୍ୟକ୍ତିଗତ ଭାବରେ କଥା, କିନ୍ତୁ ସାଧାରଣ ଲିଡ଼ର ପାଖରେ ଏତେ କଥା ବୁଝିବାକୁ ସମ୍ଭବ ନାହିଁ। ଏତେ କଥା ବୁଝୁ ଯେ ପ୍ରସଙ୍ଗଗୁଡ଼ିକ ଉଠୁଛି ଯେ ଠିକ ନାହିଁ ଭୁଲ, ବା ସିଏ ବିଜେଡି ଦଳର ବିଧାୟକ ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ମୁଁ ଜାଣିନି ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କ'ଣ ହେଇପାରେ, ମୁଁ ଯେମିତି କହୁଛନ୍ତି ମନ୍ତ୍ରୀ ହେଲେନି, ଆରେ ମନ୍ତ୍ରୀ ହେବାର ସମ୍ଭବ ବି ନାହିଁ। ଆଉ ନେକ୍ସଟ ହେଉଛି ଆସନ୍ତା ନିର୍ବାଚନ, ସେ ଟିକେଟ୍ ପାଇବେ ନା ନାହିଁ,
କିନ୍ତୁ ସେଇଟା ତାଙ୍କ ଚିନ୍ତା, ସିଏ ତାଙ୍କ ଚିନ୍ତାକୁ ସାରିକି ଏ କଥା ଉଠାଉଛନ୍ତି, ଆପଣ କ'ଣ ବୁଝିବେ ତାଠୁ? ବୁଝନ୍ତୁ।